ଜଣଙ୍କ ନାଁରେ ଏଫଆଇଆର ପକାଇଥିଲି ଏସ୍ପିଙ୍କୁ ସତ ଘଟଣା ଜଣାଇକିରି 13 ତାରିଖରୁ ଜଣାଇଲି 22 ତାରିଖ ପର୍ଯ୍ୟନ୍ତ କେତେ ଦିନ ପ୍ରାୟ 10 ଦିନ ଖଣ୍ଡେ କି ତା ପାଖାପାଖି ଖଣ୍ଡେ ହେବଣି କେତେ ଆରେଷ୍ଟ କରାଯାଇଛି ଆଉ ମୋ ବାପା ଭାଇ ମୋତେ ଟିକେ ଖାଇବା ଯୋଗାଡ଼ ଦେଲେ ପାଣି ଯୋଗାଡ଼ ଦେଲେ କାନ୍ଧରେ ଉଠିକି ଧକିଏ ଧକିଏ ମାରିକି ପଳେଇବେ ସମାଜସେବୀ ମୋତେ ଟିକେ ସାହାଯ୍ୟ କରିଦେଲେ କ'ଣ ପ୍ରମିଳା ମା ମାନେ ସେ ଲାଞ୍ଚ ଖାଇଛନ୍ତି ହଁ ଇଏ ବଡ଼ ଭଲଟେ କାଲି ଆସିନଥିଲେ ସରି ଆଜି ଆସିନଥିଲେ କାଲି ଆସିଥିଲେ ପ୍ରାୟ ରାତି 10:09:30 ଆସିକି SDPO ସାର୍ ଆଉ DSP ମ୍ୟାଡ଼ାମ୍ ଆସିଲେ କହିଲେ କି ISC ବିଏନପୁରଙ୍କ ପାଖେ ଗୋଟେ ଆପଣ ଲେଖିକି ଦେବେ ଯେ କିଛି ଲେଖିକି ଦେବେ ଆପଣ ଯାହା ଚାହୁଁଛନ୍ତି ମୁଁ ଆଜ୍ଞା ଘର ଚାହୁଁନି ମୁଁ ମୋ ସ୍ୱାମୀଙ୍କ ସହିତ ରହିବା ପାଇଁ ଚାହୁଁଛି ମୁଁ ଏତିକି ଲେଖିକି ଦେବି ଯେ ମୋ ସ୍ୱାମୀ ଯେଉଁଠି ବି ରହିବେ ଯଦି ସେ CSC ଯେଉଁଠି ଜବ୍ କରୁଛନ୍ତି ବାଲେଶ୍ୱରରେ ସେଠି ଯଦି କ୍ୱାର୍ଟରରେ ରହିବେ ମୁଁ ତାଙ୍କ ସହିତ ରଖାଯାଉ ନା ଯଦି ସେ ଘରୁ ଯିବା ଆସିବା କରି ଘରେ ରହିବେ ମୁଁ ତାଙ୍କ ସହିତ ରହିବି ସେ ଯେଉଁଠି ରହିବେ ମୁଁ ତାଙ୍କ ସହିତ ରହିବି ମୁଁ ଘର ପାଇଁ ଦାବି ପାଇଁ ଆସିନି ଯେ ମୁଁ ବହୁ ମୋତେ ଘରର ଜାଗା ଦିଆଯାଉ ମୁଁ କହିଛି ମୁଁ ସ୍ତ୍ରୀ ମୋତେ ସ୍ତ୍ରୀର ଜାଗା ଦିଆଯାଉ ମାନେ ଜାଗା ଦିଆଯାଉ ଆଉ ଯେଉଁ ମାନେ SP ସାର୍ ଯେଉଁଟା ମୁଁ କହୁଥିଲି ଆଗରୁ ବି ଯେଉଁଟା ସେ ନିୟମ ଉଲ୍ଲଙ୍ଘନ କରି ନିଜେ କହିଛନ୍ତି ଯେ ପୋଲିସ ପ୍ରଶାସନ ଏଥିରେ କ'ଣ କରିପାରିବ ଆପଣ ଯେତିକି ଆଜ୍ଞା ସୁରକ୍ଷା ଯୋଗାଇଛନ୍ତି ସେତିକି କାଫି ମୁଁ ଆପଣଙ୍କୁ କହୁନି ଯେ ଜାଣିକି ଜବରଦସ୍ତି ମୋ ସ୍ୱାମୀକି ମୋ ପାଖେ ଥୁଅନ୍ତୁ ମୁଁ ଜାଣିଛି ଏଇଟା ଅନିୟମ ପୋଲିସ କ'ଣ କରିବ ତ ଆପଣ କାହିଁ ମିଛରେ କହୁଛନ୍ତି ମୁଁ ଆପଣଙ୍କ ପାଖେ ଦାବି କରୁଛି କେବେ SP ଅଫିସ୍ ଯାଇଛି କି ଆପଣଙ୍କ ଗ୍ରିଭେନ୍ସରେ ମୁଁ ଯେତେବେଳେ ଆପଣଙ୍କ ପାଖକୁ ଗ୍ରିଭେନ୍ସରେ ଯାଇଥିଲି ଆପଣ ମୋତେ କହିଲେ କି ବୁଝାଯାଉ କଥା ତାପରେ ଆଉ କିଛି ଷ୍ଟେପ୍ ନେଲେନି କାଉନ୍ସିଲିଂ ପାଇଁ ମୋ ଆଗରେ ହଁ କରିଦେଲି କାଉନ୍ସିଲିଂ କଲେନି ଏବେ ତ ମୁଁ ମାଗିନି ଆପଣଙ୍କ ଦାବିରେ ମୋ ସ୍ୱାମୀଙ୍କି କାହିଁ ମିଛ କହିଲେ ମାଆଙ୍କୁ କାହିଁକି ଦେଖନ୍ତୁ ମିଛ ତ ବହୁତ କହିଛନ୍ତି ଆଜ୍ଞା ଯେହେତୁ ମୁଁ ଜଣଙ୍କ ନାଁରେ ଏଫ୍ଆଇଆର୍ ପକାଇଥିଲି SPଙ୍କୁ ସତ ଘଟଣା ଜଣାଇକିରି 13 ତାରିଖରୁ ଜଣାଇଲି 22 ତାରିଖ ପର୍ଯ୍ୟନ୍ତ କେତେ ଦିନ ପ୍ରାୟ 10 ଦିନ ଖଣ୍ଡେ କି ତା ପାଖାପାଖି ଖଣ୍ଡେ ହେବଣି କେତେ ଆରେଷ୍ଟ କରାଯାଇଛି କେତେ ଝିକିକି ବୋହିକି ନେଇକି ଯାଇଛନ୍ତି ଆଉ ମୋ ବାପା ଭାଇ ମୋତେ ଟିକେ ଖାଇବା ଯୋଗାଡ଼ ଦେଲେ ପାଣି ଯୋଗାଡ଼ ଦେଲେ କାନ୍ଧରେ ଉଠିକି ଧକିଏ ଧକିଏ ମାରିକି ପଳେଇବେ ସମାଜସେବୀ ମୋତେ ଟିକେ ସାହାଯ୍ୟ କରିଦେଲେ କ'ଣ ପ୍ରମିଳା ମା ମାନେ ସେ ଲାଞ୍ଚ ଖାଇଛନ୍ତି ହଁ ଇଏ ବଡ଼ ଭଲଟେ ଆଉ ଇଏ ଯେଉଁ ପ୍ରତିକ୍ରିୟା ଦେଉଛନ୍ତି ସେ ଲାଞ୍ଚ ଖାଇନାହାନ୍ତି କିଏ ଜାଣିଥାଏ ଆଜ୍ଞା ଲାଞ୍ଚ ଖାଇଛନ୍ତି କି ନ ଖାଇଛନ୍ତି କିଛି ପ୍ରୁଫ୍ ଅଛି ଆଉ ପ୍ରମିଳା ମା ଲାଞ୍ଚ ଖାଇଛନ୍ତି ହେଲେ କେତେ ପ୍ରୁଫ୍ ଅଛି ମୋ ବାପା ଭାଇ ଗାଳି ଦେଇଛି ପୋଲିସ କହୁଛନ୍ତି ଆପଣଙ୍କ ସହିତ ସମାଜସେବୀ ଯେଉଁ ଅଛନ୍ତି ହଁ ହଁ ମାନେ ଯେଉଁ ପ୍ରମିଳା ମା ମୋ ସହିତ ବସିଛନ୍ତି ଆମର ଯେଉଁ ଅଛନ୍ତି ପିନାକୀ ମିଶ୍ର ସାର୍ ସେ ଡାଇରେକ୍ଟ ମୋ ବାବାଙ୍କୁ ଭାଷା ଧରିକିରି ଅଶ୍ଳୀଳ ଲାଙ୍ଗୁଏଜ୍ ୟୁଜ୍ କରିକି ବେବା କାଢ଼ିକି କହିଛନ୍ତି ଶୁଣବେ ପ୍ରମିଳା ବୁ ତୁ କେତେ ଟଙ୍କା ଦେଇଛୁ ଦେ ମୋ ବାବା ଯେତେବେଳେ ତାଙ୍କ ଆଗରେ କାନ୍ଦିଲେ କହିଲେ କି ଆଜ୍ଞା ଏମିତି କ'ଣ ବିହେଭ୍ କରୁଛନ୍ତି ମୁଁ ବି ତ ଗୋଟେ ପୋଲିସ ଅଫିସର SP ସାର୍ ପୁରା ହଇରାଣ ହେଇଯାଉଛନ୍ତି ମୋ ଉପରେ ଉପରେ ପ୍ରଣାଳୀ ପ୍ରେସର ପଡ଼ୁଛି ତମେ ଏମିତି କ'ଣ କରୁଛ ଯିଏକୁ କହିବ ଯେ ସେଇ ସେଠୁ ଉଠିକି ଆସିଲେ ତମେ ଜଣେ ଛଡ଼ା ହେବ କାହିଁ ଉଠିବି ଯଦି ନ୍ୟାୟ ଦେବାର କ୍ଷମତା ନାହିଁ ଦିଅନ୍ତୁନି ମୁଁ ତ ପୋଲିସକୁ ନ୍ୟାୟ ମାଗିନି ଆପଣ ସୁରକ୍ଷା ଯୋଗାଇ ଦେଉଛନ୍ତି ମୁଁ ସେଟା ରେସ୍ପେକ୍ଟ କରୁଛି ଆଉ ରିସିଭ୍ କରୁଛି ମିଛ କାହିଁକି କହୁଛନ୍ତି ଆଜ୍ଞା ମୁଁ ବୁଝିପାରୁନି ଗୋଟେ ପୋଲିସକୁ ଏମିତି ଆଜି ଆଉ ଥରେ ଗୋଟେ ଆଉ ଗୋଟେ ଫର୍ଦ୍ଦ ଲାଗୁଛି ପୋଲିସକୁ ଆପଣ ଏମିତି ଅଭିଯୋଗ ଆଣୁଛନ୍ତି ଅନ୍ୟପଟେ ମାଣବସା ମା ଲକ୍ଷ୍ମୀଙ୍କ ପୂଜା ମଧ୍ୟ କରୁଛନ୍ତି ଏବେ ସକାଳୁ କିଏ ପୋଲିସ ଆସିକି ଆଲୋଚନା କଲେଣି କି ଯେମିତି ଘରକୁ ଏଣ୍ଟ୍ରି କରିବାର ସେମିତି କିଛି ମୁଁ ପୋଲିସ ଉପରେ ଅଭିଯୋଗ ଚୁଛାଟାରେ ଆଣୁନି ସେ ମିଡ଼ିଆରେ ବି ବାଇଟ୍ ଦେଇଛନ୍ତି ଆମର ଯିଏ SP ସାର୍ ରହିଛନ୍ତି ପୋଲିସକୁ ଅଭିଯୋଗ କରୁନି ପୋଲିସକୁ ଖରାପ ବୋଲି କହୁନି ମୁଁ ରାତି ରାତି ଯେଉଁ ବସୁଛି ସେଇ ପୋଲିସ ସାହାଯ୍ୟ କରିବାରୁ ହିଁ ବସୁଛି କିନ୍ତୁ ମୁଁ କହୁଛି ଚୁଛାଟାରେ ଗୋଟେ କିଳା ଗଣ୍ଡେ ଲଦନ୍ତୁନି ମୋ ଉପରେ।